ନମସ୍କାର। ଆଜିର ଏହି ଆକର୍ଷଣୀୟ ବିଶ୍ଳେଷଣରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ ଏକ ବେଶ୍ ଚର୍ଚ୍ଚିତ ତଥା ବିବାଦୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଏହି ଉତ୍ସରେ ଦାବି କରାଯାଇଛି ଯେ କେତେକ ନିର୍ଦ୍ଦିଷ୍ଟ ଶାରୀରିକ ଲକ୍ଷଣ ଓ ଆଚରଣ ଦେଖି ଚରିତ୍ରହୀନ ମହିଳାମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ହଁ ଆଜ୍ଞା, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍। ତେବେ ଆସନ୍ତୁ, କୌଣସି ପକ୍ଷ ନ ନେଇ କେବଳ ତଥ୍ୟ ଆଧାରରେ ଦେଖିବା ଯେ ଏହି ଉତ୍ସରେ ପ୍ରକୃତରେ କ'ଣ ସବୁ ଦାବି କରାଯାଇଛି ଆଉ ଏହାର ମୂଳ ଆଧାର ବା କ'ଣ। କଥାଟି ଆରମ୍ଭ ହେଉଛି ଏଇ ସିଧାସଳଖ ଉଦ୍ଧୃତିରୁ। ଉତ୍ସଟି କହୁଛି, ଚାଣକ୍ୟ ନୀତି ଅନୁଯାୟୀ ମହିଳାମାନଙ୍କର ଚେହେରା ଏବଂ କାର୍ଯ୍ୟକଳାପକୁ ଦେଖି ସେମାନଙ୍କର ପ୍ରକୃତ ସ୍ୱଭାବ ଜାଣିବାର ଉପାୟ ରହିଛି। ଅର୍ଥାତ୍ ଏଠାରେ ପ୍ରାଚୀନ ଗ୍ରନ୍ଥ ଏବଂ ଇତିହାସର ସାହାରା ନିଆଯାଇ ଦାବି କରାଯାଉଛି ଯେ କେବଳ ବାହ୍ୟ ରୂପରୁ ହିଁ ଜଣକର ଭିତରର ଚରିତ୍ରକୁ ମାପି ହେବ। ଏହା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦାବି, ନୁହେଁ କି? ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରିଦେବା ଭଲ। ଏହି ଉତ୍ସଟି ଚରିତ୍ରହୀନ ଶବ୍ଦର ସଂଜ୍ଞା କିପରି ଦେଇଛି? ସେମାନଙ୍କ ମତରେ ଯେଉଁ ବ୍ୟକ୍ତି ବିବାହ କିମ୍ବା କୌଣସି ସମ୍ପର୍କରେ ଥାଇ ମଧ୍ୟ ଅନ୍ୟ କାହା ସହିତ ସମ୍ପର୍କ ରଖନ୍ତି, ସେ ହିଁ ଚରିତ୍ରହୀନ। ବ୍ୟାସ୍, ଏହି ଗୋଟିଏ ନିର୍ଦ୍ଦିଷ୍ଟ ସଂଜ୍ଞାକୁ କେନ୍ଦ୍ର କରି ହିଁ ସମ୍ପୂର୍ଣ୍ଣ ବିଶ୍ଳେଷଣଟି ଆଗକୁ ବଢ଼ିଛି। ବର୍ତ୍ତମାନ ଆମେ ପହଞ୍ଚିଛେ ଆମର ପ୍ରଥମ ବିଭାଗରେ, ଦାବି କରାଯାଇଥିବା ବ୍ୟବହାରିକ ଲକ୍ଷଣ। ଆସନ୍ତୁ ସିଧାସଳଖ ଦେଖିବା ଏହି ଆଚରଣଗୁଡ଼ିକ ପ୍ରକୃତିରେ କ'ଣ କ'ଣ। ଦେଖନ୍ତୁ, ଏଠାରେ ଉତ୍ସଟି କିଛି ଏମିତି ଦାବି ରଖିଛି ଯାହା ଶୁଣିଲେ ବୋଧହୁଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସେମାନଙ୍କ କହିବା କଥା ହେଲା, ବାରମ୍ବାର ବାହାନା କରି ଘରୁ ବାହାରିବା, ପରିବାର ଲୋକଙ୍କ ସହ ସବୁବେଳେ ଯୁକ୍ତିତର୍କ କରିବା, କଥା ଓ କାମରେ ତାଳମେଳ ନ ରହିବା କିମ୍ବା ଏକାଧିକ ପୁରୁଷ ବନ୍ଧୁ ଥିଲେ ତାହା ଖରାପ ଚରିତ୍ରର ଲକ୍ଷଣ। ଟିକେ ଭାବନ୍ତୁ ତ, ସାଧାରଣ ଦୈନନ୍ଦିନ ଘଟଣା ଆଉ ପାରିବାରିକ ମତଭେଦକୁ ଏଠାରେ ସିଧାସଳଖ ଚରିତ୍ର ସହିତ କିପରି ଯୋଡ଼ି ଦିଆଯାଇଛି? କିନ୍ତୁ କଥା କେବଳ ବ୍ୟବହାରରେ ଅଟକି ନାହିଁ। ଏବେ ଆସନ୍ତୁ ଆମର ଦ୍ୱିତୀୟ ବିଭାଗକୁ, ଶାରୀରିକ ଏବଂ ଆନାଟମିକାଲ ଲକ୍ଷଣ। ଏହା ଆହୁରି ରୋଚକ। ଏହି ଭାଗରେ ଉତ୍ସଟି କିଛି ବେଶ୍ ଅଜବ ତଥା ଅନ୍ଧବିଶ୍ୱାସପୂର୍ଣ୍ଣ ଦାବି କରିଛି, ଯେମିତିକି ଲମ୍ବା କପାଳ ଥିଲେ ତାହା ଦିଅର ପାଇଁ ଅଶୁଭ ବୋଲି କୁହାଯାଇଛି, ବଡ଼ ପେଟ ଥିଲେ ଶ୍ୱଶୁରଙ୍କ ପାଇଁ ଅଶୁଭ, ଆଉ ବଡ଼ ହଳଦିଆ ଦାନ୍ତ ଥିଲେ ସେମାନେ ଆଦୌ ବିଶ୍ୱାସଯୋଗ୍ୟ ନୁହନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କାନରେ ଅଧିକ ବାଳ ଥିବା ମହିଳାଙ୍କୁ ସେମାନେ ସିଧାସଳଖ ପ୍ରତାରକ ବା ଘର ନଷ୍ଟକାରୀ ବୋଲି ଆଖ୍ୟା ଦେଇଛନ୍ତି। ମନେ ରଖିବେ, ଏସବୁ କେବଳ ସେହି ଚ୍ୟାନେଲର ନିଜସ୍ୱ ଦାବି। ଶାରୀରିକ ଲକ୍ଷଣକୁ ନେଇ ମୂଳ ଉତ୍ସଟି କେତେ ଦୂର ଯାଇପାରେ, ତାହାର ଆଉ ଏକ ନିର୍ଦ୍ଦିଷ୍ଟ ଉଦାହରଣ ଦେଖନ୍ତୁ। ସେଥିରେ ଦାବି କରାଯାଇଛି ଯେ ଓଠ ଉପରେ ବାଳ ଥିବା ଡେଙ୍ଗା ମହିଳାମାନେ ନିଜ ସ୍ୱାମୀଙ୍କ ପ୍ରତି ସ୍ୱଭାବତଃ ଅବିଶ୍ୱାସୀ ହୋଇଥାନ୍ତି। ମାନେ, ଜଣକର ଉଚ୍ଚତା ଓ ଚେହେରାକୁ ନେଇ ଏତେ ବଡ଼ ଆକଳନ! ଏଥିରୁ ହିଁ ଉତ୍ସର ବିଷୟବସ୍ତୁ କେତେ ସମ୍ବେଦନଶୀଳ ଓ ବିବାଦୀୟ, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଉଛି। ଏବେ ଆଲୋଚନାରେ ଆସୁଛି ଏକ ନୂଆ ମୋଡ଼, ତୃତୀୟ ବିଭାଗ, ଉତ୍ସର ପରସ୍ପର ବିରୋଧୀ ଘୋଷଣାନାମା। ଆସନ୍ତୁ ଦେଖିବା ଏହି ଦୁଇଟି ରୂପ ପ୍ରକୃତରେ କ'ଣ? ଯଦି ଆମେ ଏହି ଦୁଇଟି ଦିଗକୁ ତୁଳନା କରିବା, ତେବେ ଗୋଟିଏ ବଡ଼ ବିରୋଧାଭାସ ସାମ୍ନାକୁ ଆସିବ। ଦେଖନ୍ତୁ, ଭିଡିଓର ମୁଖ୍ୟ ଅଂଶରେ ଶାରୀରିକ ଲକ୍ଷଣ ଆଧାରରେ ମହିଳାମାନଙ୍କୁ ଖୋଲାଖୋଲି ଭାବେ ବିଚାର କରାଯାଉଛି ଆଉ କଠୋର ମନ୍ତବ୍ୟ ଦିଆଯାଉଛି। କିନ୍ତୁ ଶେଷ ଆଡ଼କୁ ହଠାତ୍ ସେମାନେ ଏକ ଡିସ୍କ୍ଲେମର ଦେଇ କହୁଛନ୍ତି ଯେ ମହିଳାମାନଙ୍କୁ ବଦନାମ ବା ଅପମାନିତ କରିବା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ ଏବଂ ଏହା ସେମାନଙ୍କ ଅଧିକାରର ଉଲ୍ଲଂଘନ। ଏକା ଭିଡିଓରେ ଏମିତି ଦୁଇ ପ୍ରକାରର କଥା କେମିତି ସମ୍ଭବ? ଏହି ବିରୋଧାଭାସଟି ସତରେ ବହୁତ କିଛି କହିଯାଉଛି। ଆଉ ଗୋଟିଏ ମଜାଦାର କଥା ହେଲା, ଶେଷରେ ସେହି ଶାରୀରିକ ଚେକଲିଷ୍ଟଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଉତ୍ସଟି କିଛି ବାସ୍ତବିକ ପଦକ୍ଷେପ ନେବାକୁ ପରାମର୍ଶ ଦେଉଛି। ଯଦି ସମ୍ପର୍କକୁ ନେଇ କାହାକୁ ସନ୍ଦେହ ହୁଏ, ତେବେ କ'ଣ କରିବେ? ପ୍ରଥମେ ସମ୍ପୃକ୍ତ ମହିଳାଙ୍କ ସହ ସିଧାସଳଖ କଥା ହୁଅନ୍ତୁ, ଦ୍ୱିତୀୟରେ ପରିବାର ଲୋକଙ୍କ ସାହାଯ୍ୟ ନିଅନ୍ତୁ, ଆଉ ତୃତୀୟରେ କୌଣସି ଆଇନଗତ ପ୍ରତିନିଧିଙ୍କ ସହ ପରାମର୍ଶ କରନ୍ତୁ। ଏଇଟା ହେଲା ଏକ ବାସ୍ତବବାଦୀ ଉପଦେଶ, ଯାହା ସେମାନଙ୍କର ନିଜ ପୂର୍ବର ସବୁ ଅନ୍ଧବିଶ୍ୱାସପୂର୍ଣ୍ଣ ଦାବିଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ପରେ ଗୋଟେ ଗଭୀର ପ୍ରଶ୍ନ ମନକୁ ଆସୁଛି। ଆଜିକାଲିର ଇଣ୍ଟରନେଟ୍ ବିଷୟବସ୍ତୁଗୁଡ଼ିକ ନିଜର ସମସାମୟିକ ବିଚାର ଏବଂ ଆକଳନକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ପ୍ରାଚୀନ ଗ୍ରନ୍ଥଗୁଡ଼ିକୁ କିପରି ଏବଂ କାହିଁକି ବ୍ୟବହାର କରୁଛନ୍ତି? ଖାସ୍ କରି ଆଜିର ଏଇ ଡିଜିଟାଲ ଯୁଗରେ ଆମେ ଯାହା ବି ଦେଖୁଛେ ବା ଶୁଣୁଛେ ତାର ସଠିକତାକୁ ନିଜେ ଟିକେ ବିଶ୍ଳେଷଣ କରିବା ନିହାତି ଆବଶ୍ୟକ। ଆଶା କରୁଛି ଆଜିର ଏହି ତର୍ଜମା ଆମ ସମସ୍ତଙ୍କୁ ଏକ ନୂଆ ଦୃଷ୍ଟିକୋଣ ଦେବ। ଏହି ବିଶ୍ଳେଷଣରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଅନେକ ଅନେକ ଧନ୍ୟବାଦ।